ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜି ଯେହେତୁ ପୁରା ମାନେ କାଲିଠୁ ବର୍ଷା ଷ୍ଟାର୍ଟ ହେଇଯାଇଛି, ତ ସେ ବର୍ଷା ପାଗକୁ ଦେଖିକି ମୋର ଇଚ୍ଛା ହେଲା ଟିକେ ଆଳୁ ପୋଡ଼ା କରିକି ତାକୁ ପାଗ ପାଣି କରିବା ପାଇଁ। ସେଥିପାଇଁ ମୁଁ ଆଳୁ ପୋଡ଼ି ଦେଇଥିଲି। ସେଥିରେ ଲୁଣ, ରସୁଣ, ବାକି ପାଚିଲା ଲଙ୍କା, ଗୋଟେ ଛୋଟ ଆମ୍ବୁଲ ଆଉ ତା ସହିତ ପିଆଜ, ବାକି ଗୋଟେ ଛୋଟ ଫାଳ ଲେମ୍ବୁ। ଗୋଟେ ଫାଳ ହିଁ ନେବେ। ଲେମ୍ବୁଟା ପକାଇଲେ ତା ଟେଷ୍ଟଟା ପୁରା ଡବଲ୍ ହେଇଯାଏ। ବାକି ମୁଁ ତାୱାରେ ହିଁ ପୋଡ଼ିଥିଲି ଆଳୁ। ଦେଖିପାରୁଥିବେ କି ଯେ ପୁରା ହିଁ ପୁରା ସିଝି ଯାଇଛି ଆଉ ପୋଡ଼ାର ପୁରା ହିଁ ଫ୍ଲେଭର୍ ଆସୁଥିଲା। ବେଶୀ ବି ପୋଡ଼ି ହେଇନଥିଲା। ବହୁତ ହିଁ ବଢ଼ିଆ ଲାଗୁଥିଲା। ଆଉ କଞ୍ଚା ଲଙ୍କା ଟିକେ ଦଳି ଦେଇକି, ଓଃ, ତାର ତ ଯେଉଁ ଟେଷ୍ଟ ପଖାଳ ସହିତ ପୁରା ଜମିଯିବ। ମୁଁ ତ ଆଜି ପଖାଳ ଖାଇପାରିଲିନି, ଯେହେତୁ ବର୍ଷା ହେଉଛି, ଟିକେ ଥଣ୍ଡା ଧରିଦେବ ବୋଲି ଡରି ଯାଇଥିଲି। ବାକି ଲାଷ୍ଟ ଲୁକ୍ଟା ଆପଣମାନେ ଦେଖିପାରୁଥିବେ ଯେ କେତେ ବଢ଼ିଆ ହେଇଛି। ମୋର ତ ଏବେ ବି ପାଟିରୁ ପାଣି ବାହାରି ଯାଉଛି। ବାକି ବହୁତ ହିଁ ଟେଷ୍ଟି ହେଇଥିଲା। ତ ଆଜି ଟିକେ ଭାତ, ଡାଲି, ତା ସହିତ ଦଳାଦଳି ପାଗ, ତା ସହିତ ଟିକେ ଥିଲା ମିକ୍ସ ଭଜା। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଆପଣଙ୍କର ସେଇଠି ବର୍ଷା ହେଉଛି କି ନାହିଁ, ଟିକେ କମେଣ୍ଟ କରି କହିବେ। ରହିଲି, ନମସ୍କାର।